ପରିଚୟ ଟିକେ ଦେବେ। ମୋ ନାଁ କୁନିଲତା ମଲ୍ଲିକ। ମୁଁ ଏ ବ୍ରହ୍ମପୁର ପଞ୍ଚାୟତର ସମାଜସେବୀ ଭାବରେ ଅଛି, କାମ କରୁଛି। ଆଜି କ'ଣ ପ୍ରୋଗ୍ରାମ ଥିଲା? ଏତେ ଲୋକ ସମାଗମ ବ୍ରହ୍ମପୁର ପଞ୍ଚାୟତରେ କ'ଣ ହୋଇଥିଲା ଆଜି? ଆଜି 75ତମ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ। ଆଜି ଆମ ସରପଞ୍ଚ ବହୁତ କିଛି ଆୟୋଜନ କରିକି ଏସବୁ, ମାନେ ଆମର ବିଡ଼ିଓଠୁ କଲେକ୍ଟର ସାର୍, ପି ଡି ହେଉଛି ଆମର ସୂର୍ଯ୍ୟବଂଶୀ ସୁରେଶ ଆଉ ଅଭିମନ୍ୟୁ ଭାଇ, ଏମାନେ ସବୁ ସମସ୍ତେ ଆସି ଯୋଗ ଦେଇଛନ୍ତି। ଆମେ ବି ସଫେଇ କାର୍ଯ୍ୟକ୍ରମ କରିଛୁ ଆଉ ସ୍ୱଚ୍ଛ ଭାରତରେ ଆଉ ଗଛ ବି ରୋପଣ କଲୁ ଆଉ ବହୁତ ଆନନ୍ଦ ଲାଗିଲା ଆଜି, ଖୁସି ଲାଗିଲା। ଆମେ ଏମିତି ଆମ ସରପଞ୍ଚ ଏମିତି କରିଛନ୍ତି ଆୟୋଜନ ଯେ ଆଜି ପ୍ରାୟ 600 700 ଲୋକ ପ୍ରାୟ ହେଇଥିଲେ। ଆଉ ଆମେ ସରପଞ୍ଚକୁ କେଉଁଭଳି ଭାବରେ ଆମେ ଧନ୍ୟବାଦ ଦେବୁ, ସେତିକି ବି ଆମେ ନିଜକୁ ଭାବି ପାରୁନୁ। ବହୁତ ଗର୍ବ ଲାଗୁଛି ଆମ ସରପଞ୍ଚ ବାବୁଙ୍କ କ'ଣ ଆଜି ପରାମର୍ଶ ଦେଲେ? ସମସ୍ତ ଜନସାଧାରଣ ମାନଙ୍କୁ କ'ଣ ପରାମର୍ଶ ଦେଲେ? ସେ ଆଗକୁ କେମିତି ମା ପାଇଁ ଗଛଟିଏ ଯେଉଁ ଲଗାଇବା ପାଇଁ ସମସ୍ତଙ୍କୁ କହିଲେ ଯେ ଏମିତି ଆମର ମା ପାଇଁ ଗଛଟିଏ, ଯଦି ଗଛଟିଏ ଆମେ କରିବା, ଆମର ସୁସ୍ଥ ଜୀବନ ଯାପନ କଟିବ, ଆମ ମାନେ ଆମ ପରିବେଶ ସ୍ୱଚ୍ଛ ରହିବ, ଆମ ଦେହ, ଆମ ମନ ସମସ୍ତଙ୍କର ହେଉଛି ସୁସ୍ଥ ରହିବ। ରମାକାନ୍ତ ଲେଙ୍କା, ରିଟାୟାର୍ଡ ହେଡ଼ମାଷ୍ଟର, ବର୍ତ୍ତମାନ ଏହି ହନୁମାନ ଏବଂ ରାମ ମନ୍ଦିରର ସଭାପତି ରୂପେ କାର୍ଯ୍ୟରତ। କ'ଣ ଆଜି ପ୍ରୋଗ୍ରାମ ଥିଲା? ମନ୍ତ୍ରୀ ଆସିଥିଲେ, ସୂର୍ଯ୍ୟବଂଶୀ ସୂରଜ, ଜିଲ୍ଲାପାଳ, ବିଡ଼ିଓ, ସରପଞ୍ଚ, ଏସବୁ ସଫାସୁତୁରା ମାନେ କରୁଥିଲେ। କ'ଣ ଆଜି ପ୍ରୋଗ୍ରାମ? ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ ସାରା ଭାରତବର୍ଷରେ 75 ଲକ୍ଷ ବୃକ୍ଷ ଲାଗୁଛି ଏବଂ ତାକୁ ସବୁ ଆଦର ସହକାରେ, ଯତ୍ନ ସହକାରେ ସେମାନେ ଗଛଟାକୁ ଲଗାଉଛନ୍ତି। ମୋଦିଙ୍କ ଜନ୍ମତିଥି ପାଳନ କରାଯାଉଛି। ଅତ୍ୟନ୍ତ ଆଗ୍ରହ ସହକାରେ ଏ କାର୍ଯ୍ୟ ସମସ୍ତ ରାଜ୍ୟରେ କରାଯାଉଛି। କ'ଣ କହିବେ, ଏଇ ଯେଉଁ ଆପଣଙ୍କର ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚଙ୍କର ଅବଦାନ କ'ଣ ଥିଲା? ବ୍ରହ୍ମପୁର ପଞ୍ଚାୟତ ଯୁବ ସରପଞ୍ଚ ଅଛନ୍ତି ନରହରି ସାହୁ। ସେ ବହୁତ କର୍ମଠ ଏବଂ ସହଯୋଗୀ। ତେଣୁ ଏହି ଅବସରରେ ଆଜି କ୍ରୀଡ଼ା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସାର୍ ଆସିଥିଲେ। ତାଙ୍କ ସହିତ ଆସିଥିଲେ ଏମ୍ ପି ମହୋଦୟ ଏବଂ collector, sub collector, PD, DFO ସମସ୍ତେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ହେଇଥିଲା, ଜାକଜମ ହେଇଥିଲା। ଶତାଧିକ ଲୋକଙ୍କର ସମାଗମ ହେଇଥିଲା। ସମସ୍ତଙ୍କର ଭାବନା ଥିଲା, ମୋଦିଙ୍କର ଜନ୍ମତିଥିକୁ ଆମେ ପାଳନ କରିବୁ, ତାଙ୍କ କଥାକୁ ସୁଚାଗ୍ରେ ଆମେ ପାଳନ କରିବୁ, ମନେ ରଖିବୁ। ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ବୃକ୍ଷରୋପଣରେ ସାମିଲ କରାଗଲା। ସମସ୍ତ ମା ଏବଂ ଭଉଣୀମାନଙ୍କୁ ଗୋଟେ ଗୋଟେ ବୃକ୍ଷ ଦାନ କରାଗଲା। ତାହାକୁ ମନ୍ତ୍ରୀ ମହୋଦୟ ନିଜେ ଏବଂ ଏମ୍ ପି ମହୋଦୟ ନିଜେ ହସ୍ତାନ୍ତର କଲେ। ମୋ ନାଁ ନର୍ମଦା ମଲ୍ଲିକ। ଆଜି ଯେଉଁ ବ୍ରହ୍ମପୁର ପଞ୍ଚାୟତରେ ସବୁ କାର୍ଯ୍ୟକ୍ରମ ହେଲା, ମୋଦିଜୀଙ୍କ ଜନ୍ମଦିନ ପାଳନ କରାଗଲା, ସେ ଅବସରରେ କ'ଣ କହିବେ? ସରପଞ୍ଚଙ୍କ ଭୂମିକା କ'ଣ? ସରପଞ୍ଚର ଭୂମିକା ବହୁତ ହାତ ଅଛି ତାଙ୍କର। ଏମିତି ସରପଞ୍ଚ ଆମ ଜୀବନରେ ବି ପାଇନୁ। ସବୁଠାରୁ ଭଲ ସରପଞ୍ଚ ଆଉ ହେଉଛି। କ'ଣ କହିଲେ? ତାଙ୍କର ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆଉ ଲୋକମାନଙ୍କୁ କ'ଣ କହିଲେ? ମୋଦିଜୀଙ୍କର 75 ଜନ୍ମତମ ଦିବସ ଥିଲା ଆଉ ସ୍ୱଚ୍ଛ ଭାରତ ବି ଥିଲା ଆଉ ଗଛ ଲଗାଇବା ପାଇଁ ସେଥିରେ ବି କିଛି କାର୍ଯ୍ୟ ଥିଲା। ଏଭଳିଆ ସରପଞ୍ଚ ମାନେ ଆପଣ ପାଇ ବ୍ରହ୍ମପୁର ପଞ୍ଚାୟତରେ ଆପଣ ଖୁସି ନା ଦୁଃଖୀ? ବହୁତ ଖୁସି। ମୋ ଜୀବନ କାଳରେ ଏମିତି ସରପଞ୍ଚ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ସବୁ ତାର ତାଙ୍କର ବହୁତ ହାତ ଅଛି ଆଉ ବହୁତ ଭଲ ସରପଞ୍ଚ ଆଉ ତାଙ୍କ ପାଇଁ ଆମେ ବି ଧନ୍ୟ। ଆଜି ମାନ୍ୟବର ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, କ'ଣ କହିବେ ତାଙ୍କୁ?